ଇନଷ୍ଟିଚ୍ୟୁଟ୍ ତାଙ୍କର ଯେଉଁ ଲାଷ୍ଟ ହିୟରିଂ ଦେଇଥିଲେ ସେଇଟା କାଲି ସମାପ୍ତ ହେବାକୁ ଯାଉଛି, ମାନେ କାଲି ଆମର 11 ତାରିଖ ରହୁଛି, କାଲି ସରିଯିବ, 7 ଦିନ କମ୍ପ୍ଲିଟ୍ ହୋଇଯିବ। ବଟ୍ 7 ଦିନ ପୂର୍ବରୁ ମାନେ ଏମାନେ ଏପର୍ଯ୍ୟନ୍ତ କି ସମସ୍ତଙ୍କର ତ ମୁକେଶର ସରିଯାଇଥିଲା, ବଟ୍ ପବନ ଯାହା ଥିଲା ତାର 2ଟା ରାଜକ୍ଷମା ଆବେଦନ କରିପାରିଥାନ୍ତା ବା ଲାଇଫ୍ ଲାଇନ୍ ୟୁଜ୍ କରିପାରିଥାନ୍ତା, ସେ ଏପର୍ଯ୍ୟନ୍ତ କରିନି, ଆଜି ହିଁ ତାକୁ ଲାଷ୍ଟ ଦିନ ରହିଛି। ସେପଟେ କିନ୍ତୁ ନିର୍ଭୟାଙ୍କ ମାଆଙ୍କର କିଛିଟା ବାଇଟ୍ ଆସିକି ପହଞ୍ଚିଛି, ସେ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେଇଛନ୍ତି, କହିଛନ୍ତି ପ୍ରଥମତଃ ଯେଉଁଟା ଆମର ଜାନୁଆରୀ 22ରେ ଥିଲା ତ ସେଇଟା ଘୁଞ୍ଚିଲା ପରେ ଫେବୃଆରୀ 1 ହୋଇଥିଲା। ଫେବୃଆରୀ 1 ପରେ ସେ କହିଥିଲେ କି କେବଳ ଦିଲ୍ଲୀ ଇଲେକ୍ସନ୍ ପାଇଁ, ଇଲେକ୍ସନ୍ରେ ଜିତିବା ପାଇଁ ସେମାନେ ଫାଶୀକୁ ଦେଉନାହାନ୍ତି, ଯେଉଁଟା ଦୋଷୀମାନଙ୍କୁ ଆହୁରି ସମୟ ଦେଉଛନ୍ତି, କାରଣ ଯଦି ଫାଶୀ ହୋଇଯାଏ ସେମାନେ ଭୋଟ୍ ପାଇବେ ନାହିଁ କି ଜିତିବେ ନାହିଁ, ଏହିସବୁ କାରଣ ଦର୍ଶାଇଥିଲେ। ତ ପୁଣି ସେ କହିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ସେ ଲଢ଼ିବେ, ଶେଷ ପର୍ଯ୍ୟନ୍ତ ଯେତେ ଦିନ ବଞ୍ଚିଥିବେ ହିଁ ଲଢ଼ିବେ, ଲାଷ୍ଟ ପର୍ଯ୍ୟନ୍ତ ସିଏ ତାଙ୍କ ଝିଅକୁ ନ୍ୟାୟ ଦେଇକି ହିଁ ରହିବେ, ଯେତେ କଷ୍ଟ ଯେତେ ବାଧାବିଘ୍ନ ଆସିଲେ ବି ସୁପ୍ରିମକୋର୍ଟ ହାଇକୋର୍ଟ ଯେତେ କୋର୍ଟ ଅଛି ସେ ସବୁ ପ୍ରକାର ଲଢ଼ି ପାରିବେ, କୌଣସି ଇଲେକ୍ସନ୍ ପାୱାର କି ରାଷ୍ଟ୍ରପତି ପାୱାର ପ୍ରଧାନମନ୍ତ୍ରୀ ପାୱାର ତାଙ୍କୁ କିଛି ବି କାମ କରିପାରିବନି, ସେ ନିଶ୍ଚିତ ଭାବରେ ଲଢ଼ିବେ ତାଙ୍କ ଝିଅ ପାଇଁ। ଯଦି କହିଛନ୍ତି ଶେଷରେ ଯଦି ତାଙ୍କୁ ଫାଶୀ ନ ମିଳିଲା ତାହେଲେ ସେ ସମ୍ବିଧାନର ନିଆଁ ନିଶ୍ଚିତ ଲଗାଇଦେବେ ବୋଲି ସେ ପୁରା ଖୁଲମ ଖୋଲା କହିଛନ୍ତି ନ୍ୟୁଜ୍ରେ। ଯଦି ସମ୍ବିଧାନ ଜାଣିଶୁଣି ଏମିତି ଦୋଷୀମାନଙ୍କୁ ତାଙ୍କର ଆଶ୍ରୟ ଦେବ ବା ପ୍ରଶ୍ରୟ ଦେବ ତାହେଲେ ସେ ଭଲ ଭାବରେ ଜାଣିଛନ୍ତି ଯଦି ଫାଶୀ ନ ହେବ ନିଶ୍ଚିତ ଭାବରେ ସେ କିଛି ନା କିଛି କାଣ୍ଡ କରିବେ ନିର୍ଭୟାଙ୍କ ମା। ବର୍ତ୍ତମାନ ଯେଉଁ କାଣ୍ଡ ଦୋଷୀମାନେ କରୁଛନ୍ତି ତାଙ୍କୁ ଫାଶୀ ପାଇଁ, ଯେଉଁ ସୁପ୍ରିମକୋର୍ଟ ବା ହାଇକୋର୍ଟ ହେଉ କି ଆମର ଯାହା ବି ସରକାର ରହିଛନ୍ତି ଦୋଷ ଦୁର୍ବଳତାକୁ ଲୁଚେଇ ଫାଶୀକୁ ଧୀରେ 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 ଡେଟ୍ ଗଡ଼େଇ ଚାଲିଛି, ଯେଉଁଥିରେ କାହାର ଦୋଷ କିଛି ବି ଜାଣି ହେଉନି, ଇଲେକ୍ସନ୍ ପାଇଁ ହିଁ ଘୁଞ୍ଚିଛି କି ସତରେ ସରକାର ଚାହୁଁନାହାନ୍ତି ତାଙ୍କୁ ଫାଶୀ ହେଉ ବୋଲି, କି ସୁପ୍ରିମକୋର୍ଟ କୌଣସି କିଛି ମାନେ ଭିତରିଆ କାମ ଚଲେଇଛନ୍ତି, କି ହାଇକୋର୍ଟ ବା ଦିଲ୍ଲୀ ହାଇକୋର୍ଟ କିଛି କାମ କରୁଛନ୍ତି, କି ଓକିଲମାନଙ୍କର ରହିଛି, ତ ଏପର୍ଯ୍ୟନ୍ତ କୌଣସି କଥା ସମ୍ପୂର୍ଣ୍ଣ ଭାବରେ ଆସିପାରିନାହିଁ। କିନ୍ତୁ ନିର୍ଭୟାଙ୍କ ମା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ଉରି ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫାଶୀ ମିଳିପାରୁନାହିଁ, କାରଣ 7 ଦିନର ସମୟ ଯାହା ଲାଷ୍ଟ ଫାଇନାଲ୍ ଡିସିସନ୍ ଦେଇଥିଲେ ଆମର ସୁପ୍ରିମକୋର୍ଟ କାଲି ସରିଯାଉଛି, ତ ଏପର୍ଯ୍ୟନ୍ତ ପବନ କୌଣସି ପ୍ରକାର ମାନେ ଅପିଲ୍ କରିନାହିଁ, ତେଣୁ ସେଇଥିପାଇଁ ତାଙ୍କର ଟେନସନ୍ ବଢ଼ି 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 ଯାଉଛି। ତ ସେ ଲାଷ୍ଟ ଡିସିସନ୍ରେ କହିଛନ୍ତି ଯଦି ଏଥିରେ କିଛି ନ ହୁଏ ସିଏ ଏଥିରେ ସମ୍ବିଧାନରେ ନ୍ୟାୟ ଲଗେଇବେ ବୋଲି, ତ ବା ସମସ୍ତ ସମଗ୍ର ସମାଜ ଯଦି ନ୍ୟାୟ ନ ମିଳିବ ସେ ସମ୍ବିଧାନରେ ନ୍ୟାୟ ଲଗେଇବେ। ଏଇଟା ବି କିଛି ମାତ୍ରାରେ ଠିକ୍ କଥା, କାରଣ ସେ ଜଣେ 7-8 ବର୍ଷ ହେଲା ତାଙ୍କ ଝିଅଙ୍କ ପାଇଁ ଲଢ଼ି ଆସୁଛନ୍ତି, କୋର୍ଟ ଧାଉଛନ୍ତି, କଚେରୀ ଧାଉଛନ୍ତି, ଗୋଟେ ସ୍ତ୍ରୀ ଲୋକ ମାନେ ସିଏ ବି ସେତିକି ମାନେ ଧନୀ ଘର ଲୋକ ବି ନୁହଁ, ପ୍ରତ୍ୟେକ ଦିନ କୋର୍ଟ କଚେରୀ ଦୌଡ଼ିବା ପାଇଁ ପଇସା ବି ଦରକାର ହେଉଛି, ତ ମାନେ କେତେ ସେମାନେ ଏଇ କାମରେ ଲାଗିବେ ନା ତାଙ୍କର କିଛି ମାନେ ଆଉ ମାନେ କାମ ଅଛି, ମାନେ କ'ଣ କରିବେ ସିଏ ଗୋଟେ ସ୍ତ୍ରୀ ଲୋକ 8 ବର୍ଷ ହେଲା ସରକାର ଶୁଣୁଛି ନା ସୁପ୍ରିମକୋର୍ଟ ଶୁଣୁଛି ନା ହାଇକୋର୍ଟ ଶୁଣି, କୌଣସି ଲୋକ ଶୁଣୁନାହାନ୍ତି, ସତରେ ତାଙ୍କୁ ଦେଖିଲେ ବହୁତ ବି ଦୁଃଖ ଲାଗେ। କ'ଣ ହେଉଛି କାଲି ହିଁ ଜଣାପଡ଼ିବ, କାଲି କ'ଣ ସୁପ୍ରିମକୋର୍ଟ ରାୟ ଦେଉଛନ୍ତି, କାଲି ନିଶ୍ଚିତ ଭାବରେ ଅପଡ଼େଟ୍ ଆସିଲେ ମୁଁ କରେଣ୍ଟ ନ୍ୟୁଜ୍ ଅପଲୋଡ଼ କରିବି। ତ ଏମିତି କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।